ସମ୍ଭାଳି ପାରୁନି। ଠିକ ହେଇଯିବ ମା, ଠିକ ହେଇଯିବ। हेलो ହଁ ମ୍ୟାମ୍ କୁହନ୍ତୁ। ଆପଣ ଯେତେ ଜଲ୍ଦି ପଇସା डिपोजिट करेंगे 10 लाख और सेते जल्दी ऑपरेशन टा स्टार्ट करबा जल्दी करंतु डेरी करंतु नहीं ओके ଠିକ ଅଛି। मां को जल्दी नहीं कि आसीबे ओके ଦିଦି। सकाळ सुद्धा डिपोजिट करबा को ट्राई करंतु ଆରେ ସାନ ସାନ ଟିକେ ଆଇଲୁ ଏପଟେ ଟିକେ ଆଇଲୁ। କଣ ହେଲା କଣ ପାଇଁ ଡାକୁଛୁ? ଆରେ ଡକ୍ଟର ମ୍ୟାମ୍ ଫୋନ କରିଥିଲେ କାଲି ସକାଳେ ସୁଦ୍ଧା 10 ଲକ୍ଷ ଟଙ୍କା ଦରକାର ମାଙ୍କର ଅପରେସନ ପାଇଁ। କୋଉଠୁ କେମିତି କଣ ଆରେଞ୍ଜ କରିବା? ଭାଇ ମୁଁ ତ ବ୍ୟାଙ୍କ ଯାଇଥିଲି ଲୋନ ଦେବା ମନା କରିଦେଲେ ସେମାନେ। କଣ କରିବା ଏବେ? ହେ ଭଗବାନ ଏତେ ଟଙ୍କା କୋଉଠୁ ଆରେଞ୍ଜ କରିବା? भाई भाई ए नियो मो बाहाघर ପାଇଁ जो सुना गहना कराइतिला एतरे मां को पहुंचाओ। ନା ଝିଅ ଥାଉ ଏଇଟା ତୁ ରଖିଦେ। ଆମ ବାଇକ୍ ଅଛି ସେଟା ବିକ୍ରି କରିଦେବୁ। ମୋ ବାଇକ୍ ଅଛି ସେଟା ବିକ୍ରି କରିଦେବୁ ଆମେ। ଭାଇ ମୋ ଭାଇ ବିକ୍ରି କରିଦିଅ ମାର ଦେହ ଫାଷ୍ଟ। ଆରେ ଥାଉ ମୋ ବାଇକ୍ ଅଛି ମୁଁ ବିକ୍ରି ନାଇଁ ଭାଇ। କରିଦେବି। अरे भाई मां नथिले बाहाघर खुशी कोन हो ତମ ପରି ପିଲାମାନଙ୍କୁ ପାଇକିରି ସବୁଠାରୁ ଜନ୍ମ तो बिना